ମୁଣ୍ଡ ଉପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଆଉ ଏଇଥିପାଇଁ ମାତ୍ର ହାତ ଗଣତି ଦିନ ରହିଛି। ଆସନ୍ତା 1 ତାରିଖ ଧାମନଗର ନିର୍ବାଚନ ମଣ୍ଡଳୀର ଲୋକେ ଭୋଟ ଦେବେ। ଏଠି ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଶହୀଦ ନଗର ବଜାର, ଯାହାକି ଧାମନଗର ନିର୍ବାଚନ ମଣ୍ଡଳୀରେ ରହିଛି। ଆମେ ଏଠି କିଛି ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ମୁହଁରୁ ପଚାରିବା କେମିତି ରହିଛି ବର୍ତ୍ତମାନ ମାହୋଲ। ନିର୍ବାଚନ ମୁଣ୍ଡ ଉପରେ ଅଛି, ଆଉ ମୁଣ୍ଡ ଉପରେ ନିର୍ବାଚନ ସମୟରେ ଲୋକେ ଆଉ କିଛି ଦିନ ଗଲେ ନିଜର ମତ ଯେଉଁ ରହିଛି ସେମାନେ ଦେବେ। ଆଉ କିଛି ଦିନ ଗଲେ ନିର୍ବାଚନ, ମୁଣ୍ଡ ଉପରେ ଭୋଟ, କ'ଣ ଚିନ୍ତା କରୁଛ ଏଥର? ପୁଣି ତମର ଯେଉଁ ରହିଥିଲେ ତାଙ୍କୁ କାହିଁକି ଭୋଟ ଦେବୁ ବୋଲି ଭାବୁଛନ୍ତି? ଆମର କିଛି କରୁଛନ୍ତି ସୁଖ ଦୁଃଖ ଦାୟୀ, ଆମର ସାଥୀ ହେଉଛନ୍ତି। ବିଜେଡ଼ିର ବି ଜଣେ ହେଭି ୱେଟ୍ ଦେଇନାହାନ୍ତି, ବିଜେଡ଼ି ଭତ୍ତା ପାଇନୁ, ଘର ପାଇନୁ, କିଛି ଆମେ ପାଇନୁ, କାଳିଆ ଯୋଜନା ହେଲା ତାକୁ ବି ପାଇନୁ, କ'ଣ ସେ ଦେଲେ ଆମକୁ? ସୂର୍ଯ୍ୟବଂଶୀ ଯେଉଁ ଯଦି କହିବା, ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା ଆସିଥିଲେ, ତାଙ୍କ ବାପା ଚାଲିଗଲା ପରେ ସୂର୍ଯ୍ୟବଂଶୀ ଆସିଥିଲେ, ଯେଉଁ ଯେତିକି କିଛି ବର୍ଷ ପାଇଁ ବି ଯେତେବେଳେ କାମ କଲେ, ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି? ହଁ, ଠିଆ ହେଇଛନ୍ତି, ସୁଖ ଦୁଃଖ ଦାୟୀ ହେଇଛନ୍ତି। ମୋ ଝିଅ ବାପା ବିବାହରେ ଠିଆ ହେଲେ, ବାପା ବର୍ଷିକରେ ଠିଆ ହେଲେ, ଶ୍ରାଦ୍ଧରେ ଠିଆ ହେଲେ। ହଁ, ସୂର୍ଯ୍ୟବଂଶୀ ନେତା ସବୁବେଳେ ଲୋକଙ୍କ ସାଥିରେ ଥିବା କଥା, ସେ କଥା ସୂର୍ଯ୍ୟବଂଶୀ କରିଛନ୍ତି, ସୂର୍ଯ୍ୟବଂଶୀ କରିଛନ୍ତି, ଆସୁଛନ୍ତି, ଯେତେବେଳେ ଡାକିବି ଆସୁଛନ୍ତି, ଫୋନ୍ ଲଗାଇଲେ ଆସୁଛନ୍ତି, ସୁଖ ଦୁଃଖ ଦାୟୀ ସାଥୀ ହେଉଛନ୍ତି। ନମ୍ବର ରଖିଛନ୍ତି ଆପଣ ତାଙ୍କର? ନମ୍ବର ରଖିଛନ୍ତି? ହଁ, ଫୋନ୍ କରୁଛୁ ଭାଇ। ସିଏ କହିଲେ କି ସୂର୍ଯ୍ୟବଂଶୀଙ୍କର ମୁଁ ନମ୍ବର ରଖିଛି, ତାଙ୍କୁ ମୁଁ କଲ୍ କରେ, ତାଙ୍କ ପାଖକୁ ମୁଁ ଯାଏ, ତାଙ୍କ ସହିତ କଥା ହୁଏ। ଆଉ ନେତା ଏମିତି ହେବା ଦରକାର ଯିଏ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଉଥିବା ଦରକାର ବୋଲି କହିଛନ୍ତି। ଏଥର ନିର୍ବାଚନ ଆସିଛି, କ'ଣ ଚିନ୍ତା କରୁଛନ୍ତି, କେମିତି ଭୋଟ ଦେବେ, କ'ଣ ଦେବେ? ଭୋଟ ଦେବା ଆଉ ଯାଇକି ଆମେ ଭୋଟ ଦେବା ତାଙ୍କୁ, ଆଉ କାହାକୁ ଭୋଟ ଦେବେ ଚିନ୍ତା କରୁଛନ୍ତି? ସୂର୍ଯ୍ୟବଂଶୀକୁ ଦେବେ, କାହିଁକି ସୂର୍ଯ୍ୟବଂଶୀ କ'ଣ ଏମିତି କାମ କଲେ ତମେ ଆପଣ ତାଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି? ସେଇଭଳିଆ ଦୁଃଖ ସୁଖର ସାଥୀ ବୁଝୁଛନ୍ତି, ଆଉ ପୁଣି ଆମ ଦୁଃଖ ସୁଖ କଥା ବୁଝିବେ ସେମାନେ, ଏଇଆ ହେଉଛି କଥା। ଆଉ ଆମ ଦୁଃଖ ସୁଖର ସାଥୀ ଯିଏ ହବ ଆମେ ତାକୁ ଭୋଟ ଦେବୁ। ଆଉ ବାପା ତାଙ୍କର ଥିଲେ, ବାପା ଗଲା ପରେ ସିଏ ଥିଲେ ବିଧାୟକ, ଏବେ ନିର୍ବାଚନ ହେଇଛି, ବିଜେଡ଼ି ମଧ୍ୟ ଗୋଟେ ହେଭି ୱେଟ୍ ନେତାକୁ ଦେଇଛି, ଜଣେ ଡାକ୍ତରଙ୍କୁ ଦେଇଛନ୍ତି, କ'ଣ ଦେଖୁଛନ୍ତି ଏସବୁ ଜିନିଷକୁ? ସେସବୁ ଜିନିଷ ସେ ଦେଖାଉଛନ୍ତି, ଆମେ ଦେଖା ହଉଛୁ, ଯେଉଁଟା ଆମକୁ ଯିଏ ସୁଖ ଦୁଃଖର ସାଥୀ ହବ ଆମେ ତାକୁ ଭୋଟ ଦେବୁ। ତାହେଲେ ଆପଣଙ୍କ ସୁଖ ଦୁଃଖର ସାଥୀ କିଏ? ସେ ସୂର୍ଯ୍ୟବଂଶୀ ସୁରଜ। ଲୋକେ କହୁଛନ୍ତି ସୂର୍ଯ୍ୟବଂଶୀ ଆସିବ, ପୁଣି ଥରେ ଆସିବ, କିନ୍ତୁ ଅଧା ଜଣ କହୁଛନ୍ତି କଡ଼ା ଟକ୍କର ହବ, ହେଇପାରେ, କହିବି ହଉନି, କହିବି ହଉନି, ହେଇପାରେ ଟକ୍କର। ଆପଣଙ୍କ ମତ କ'ଣ ରହୁଛି, ନେତା କେମିତି ହବା ଦରକାର? ନେତା ତ ଭଲ ହବା ଦରକାର, ଆଉ ନେତା ଖରାପ ହେଲେ ସହିଲା, ମାନେ ଭଲର ଗୁଣ କ'ଣ, ଗୋଟେ ଭଲ ନେତାର ଗୁଣ କ'ଣ ଆଜ୍ଞା? ଗୋଟେ ଭଲ ନେତାର ଗୁଣ କ'ଣ, ସବୁବେଳେ ଲୋକଙ୍କ ପାଖରେ ଥିବା କଥା ନା କ'ଣ? ହଁ, ସେଇଆ ଦେଖନ୍ତୁ, ନିର୍ବାଚନ ଆସିଛି, ନିର୍ବାଚନ ସମୟରେ ବର୍ତ୍ତମାନ ଯଦି କହିବା ଭୋଟ ଦେବେ, ଅନେକ ଯୁବ ଭୋଟର ବି ରହିଛନ୍ତି, ଭାଇ ଆପଣ ଭୋଟ ଦେଉଛନ୍ତି? ନେତା କେମିତି ହବା ଦରକାର? ଆଉ ବର୍ତ୍ତମାନ ଆମେ ଧାମନଗର ନିର୍ବାଚନ ମଣ୍ଡଳୀରେ ଅଛୁ, ନେତା କେମିତି ହବା ଦରକାର? ନେତା ସବୁବେଳେ ନିଜ ସମସ୍ତଙ୍କ ସୁବିଧା ଅସୁବିଧାରେ ଆସି ପହଞ୍ଚୁଥିବା ଦରକାର, ଭଲରେ ମନ୍ଦରେ ସମସ୍ତଙ୍କ ପାଖରେ ପହଞ୍ଚିକି ସମସ୍ତଙ୍କ ଦୁଃଖ ସୁଖ ବୁଝିବା ଦରକାର, ତ ତାହେଲେ ଆମେ ତାଙ୍କୁ ଚୟନ କରିବୁ ନିଶ୍ଚିତ। ଆପଣ ଧାମନଗରରେ ଅଛନ୍ତି, ଦୀର୍ଘ ଦିନ ହେଲା ରହୁଛନ୍ତି, ଧାମନଗରକୁ ଅତି ପାଖରୁ ଦେଖିଛନ୍ତି, କ'ଣ କହିବେ ଏଠି କ'ଣ ମାହୋଲ ଅଛି? ମାହୋଲ ଏଥର ଆମେ ଯେତିକି ଦେଖୁଛୁ ବିଜେପିର ମାହୋଲ ବହୁତ ଭଲ ଅଛି, ବିଜେଡ଼ି ବିଜେପିର ଟକ୍କର ତ ନିଶ୍ଚିତ, ହେଲେ ସୂର୍ଯ୍ୟବଂଶୀ ସୂରଜକୁ ସମସ୍ତେ ଭଲ ସମର୍ଥକ ଅଛନ୍ତି। କାହିଁକି ତାଙ୍କୁ ଏତେ ଭଲ କାହିଁକି ପାଉଛନ୍ତି? ଭଲ ତାଙ୍କର ଏଇ ଜିନିଷଟା, ତାଙ୍କର କେତେବେଳେ ଆମେ ତାଙ୍କର କେଉଁଠି ଘରେ ରହିବାର କି ଫାଙ୍କାରେ ବସିବାର ଆମେ ଦେଖିବୁ, ସବୁବେଳେ ସିଏ କାହାର ବ୍ରତ ଘର ହଉ କି କାହାର ପୂଜା କି ନାରାୟଣ ପୂଜା ବାହାଘର ଯେକୌଣସି କାର୍ଯ୍ୟକ୍ରମରେ ସିଏ ଆସିକି ପହଞ୍ଚନ୍ତି, ଭଲରେ ମନ୍ଦରେ ବି ଫୋନ୍ ଫାନ୍ ଯେତେବେଳେ କଲେ ସେ ସାହାଯ୍ୟ କରନ୍ତି, ସେଥିପାଇଁ ସମସ୍ତଙ୍କ ପସନ୍ଦ ଅଛନ୍ତି। ସାର୍ ଆପଣ ବି ଧାମନଗର ନିର୍ବାଚନ ମଣ୍ଡଳୀର କ'ଣ ଦେଖୁଛନ୍ତି, ଇଲେକ୍ସନର ମାହୋଲ ବର୍ତ୍ତମାନ କ'ଣ ରହିଛି? ଭଲ ଅଛି, ଭଲ ଅଛି, ଭଲ ଅଛି। ଆଉ ମାତ୍ର ହାତ ଗଣତି ଦିନ, ହାତ ଗଣତି ଦିନ ପରେ ଆପଣ ନିଜର ମତଦାନ ରଖିବେ, ନିଜର ଯେଉଁ ମୂଲ୍ୟବାନ ଭୋଟ୍ଟି ରହିଛି ଦେବେ। ବିଜେଡ଼ି ବିଜେପି କଂଗ୍ରେସ ତିନିଟି ପ୍ରାର୍ଥୀ ଦେଇଛନ୍ତି, କେଉଁ ପ୍ରାର୍ଥୀର ପଲ୍ଲା ଭାରି ଅଛି? ବିଜେପିର ପଲ୍ଲା ଭାରି ନିଶ୍ଚିତ, ବିଜେପିର ଯେଉଁ ଚିନ୍ତାଧାରା, ମୋଦିଙ୍କର ଚିନ୍ତାଧାରା ଆଜି ଓଡ଼ିଶା ନୁହେଁ ସାରା ଭାରତବର୍ଷରେ ସବୁ ଲୋକଙ୍କ ଉପରେ ପ୍ରଭାବ ପକାଇଛି। ତାଙ୍କ ସେ ସାରା ଭାରତ ନୁହେଁ, ସାରା ବିଶ୍ୱରେ ମଧ୍ୟ 1 ନମ୍ବର ପ୍ରଧାନମନ୍ତ୍ରୀ ଭାବେ ପରିଚିତ ହୋଇଛନ୍ତି, ଯାହାଫଳରେ ତାଙ୍କରି ସ୍ରୋତରେ ଅନୁପ୍ରାଣିତ ସମସ୍ତ ଜନତା
ବିଜେପି କି ବେଶୀ ଭଲ ପାଉଛନ୍ତି। ଆଉ ଏଠି ଯୋ ପ୍ରାର୍ଥୀଙ୍କୁ ବିଜେପି ଦେଇଛି ସୂର୍ଯ୍ୟବଂଶୀ ସୁରଜ ଯିଏ କି ଉପନିର୍ବାଚନରେ ବି ଆସିଥିଲେ ପୁଣି ଥରେ ଆସିଛନ୍ତି, ତାଙ୍କୁ କ'ଣ ଭାବିକି ଭୋଟ ଦେବେ ନା କ'ଣ କେମିତି ଚିନ୍ତା କରିବେ ନା ମୋଦିକୁ ଦେଖିକି ତାଙ୍କୁ ଭୋଟ ଦେବେ? ବିଧାନସଭାରେ ଏମିତି ଜଣେ ଏମଏଲଏ ନାହାନ୍ତି ଯିଏକି ମାତ୍ର ଦେଢ଼ ବର୍ଷର ଯେଉଁ କ୍ୱେଶ୍ଚନ୍ କରିଛନ୍ତି ସୂର୍ଯ୍ୟବଂଶୀ, ତାଙ୍କ ପଦକ୍ଷେପ କେହି ନେଇପାରୁନାହାନ୍ତି, ତାଙ୍କ ଭଳି ପ୍ରଶ୍ନ କେହି ବାଢ଼ି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀକି। ସେଥିପାଇଁ ସୂର୍ଯ୍ୟବଂଶୀ ସୁରଜ ସାରା ଏମଏଲଙ୍କ ମଧ୍ୟରେ ଏକ ନମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଯିଏ ବିଧାନସଭାରେ ଆପଣଙ୍କ ଅଞ୍ଚଳର ପ୍ରସଙ୍ଗକୁ ଉଠାଉଥିବ, ଉଠାଉଛନ୍ତି ତ ଉଠାଉଥିବ କ'ଣ ଉଠାଉଛନ୍ତି, ତାହେଲେ ସୂର୍ଯ୍ୟବଂଶୀ ଉଠାଉଛନ୍ତି, ତ ଏଥର ଆପଣଙ୍କ ମତ ତାଙ୍କ ନିଶ୍ଚିତ। ଦେଖୁଥିଲେ ଜଣେ ବୟସ୍କ ମଉସା ମଧ୍ୟ ଥିଲେ, ନିଜର ପ୍ରତିକ୍ରିୟା ରଖୁଥିଲେ, ପରିବା ହାଟରେ ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଭାଇ ନିର୍ବାଚନ ଆଉ ମୁଣ୍ଡ ହାତ ଗଣତି ଦିନ, ଆଉ କିଛି ଦିନ ଗଲେ ପ୍ରଚାର ବି ବନ୍ଦ ହେଇଯିବ, କ'ଣ କେମିତି ନିର୍ବାଚନ ଦେଖୁଥିଲେ ଗୋଟେ ୟଙ୍ଗ ଭୋଟର ହିସାବରେ ଆପଣ କ'ଣ ଭାବୁଛନ୍ତି ନେତା କେମିତି ହେବା ଦରକାର, କେଉଁ ନେତା ବିଜେଡ଼ି ବିଜେପି କଂଗ୍ରେସ ଭିତରୁ ତିନି ଜଣ ତିନି ପ୍ରାର୍ଥୀ ବର୍ତ୍ତମାନ ରହିଛନ୍ତି, କିଏ ଆପଣଙ୍କ ପ୍ରସଙ୍ଗକୁ ନେଇକି ମାନେ ଅଞ୍ଚଳର ପ୍ରସଙ୍ଗକୁ ନେଇକି ବିଧାନସଭାରେ ପହଞ୍ଚାଇବ? ଗୋଟିଏ ଟୋକା ଯିଏ ହେଉଛି ସୂର୍ଯ୍ୟବଂଶୀ ସୁରଜ, ଗ୍ରାଉଣ୍ଡ ଜିରୋରୁ ଯାହାକି ଲୋକଙ୍କର ଗ୍ରାଉଣ୍ଡ ଜିରୋ ସମସ୍ୟା, ଲୋକଙ୍କର ମୌଳିକ ସମସ୍ୟାକୁ ଯିଏ ଆଜିକା ଡେଟ୍ରେ ବିଧାନସଭାରେ ଉଠାଇ ପାରୁଛନ୍ତି, ବାରମ୍ବାର ସରକାରକୁ ଆଟାକ୍ କରୁଛନ୍ତି, ଯେଉଁ ପ୍ରକାର ଆଟାକ୍ କରୁଛନ୍ତି, ଏଠି ସରକାର ପ୍ରଶାସନ ଟୋଟାଲ ଉପରେ ଲାଗିଛି, ଯେ ଯାହା ବାଇକ ବା ହୁକର କୁକ୍ 50 କୋଟି ଖର୍ଚ୍ଚ ହଉ 100 କୋଟି ଖର୍ଚ୍ଚ ହଉ ଏଠି ସୂର୍ଯ୍ୟବଂଶୀ ସୁରଜକୁ ହରେଇବୁ, କିନ୍ତୁ ଆଜିର ସେ ପ୍ରକାର ପରିସ୍ଥିତି ଧାମନଗର ନିର୍ବାଚନ ମଣ୍ଡଳରେ ନାହିଁ। ମିନିମମ୍ ଆମର ତ ଆକଳନ ମିନିମମ୍ 20-25 ହଜାର ଭୋଟରେ ସୂର୍ଯ୍ୟବଂଶୀ ସୁରଜ ଏଠି ବିଜୟ ଲାଭ କରିବେ। ଯେମିତି ଆପଣ କହିଲେ 20 କୋଟି ଖର୍ଚ୍ଚ ହଉ 30 କୋଟି ଖର୍ଚ୍ଚ ହଉ ଧାମନଗରରେ ଖର୍ଚ୍ଚ କରିବ ଯେଉଁ ବିଜୁ ଜନତା ଦଳ ବୋଲି ଆପଣ କହୁଛନ୍ତି, କିନ୍ତୁ ଟଙ୍କାର ପାୱାରଟା କ'ଣ ଧାମନଗରବାସୀ ସ୍ୱୀକାର କରିବେ? କେବେ ବି ନୁହେଁ, ଯାହାକି ବିଗତ ଦିନର ଉପନିର୍ବାଚନରେ ଏ ଧାମନଗର ମାଟି ସ୍ୱାଭିମାନ ମାଟି, ଏ ମଣିଷ ସ୍ୱାଭିମାନର ମଣିଷ, ଯାହାକି ତାକୁ ପ୍ରତ୍ୟାଖ୍ୟାନ କରି ସୂର୍ଯ୍ୟବଂଶୀ ସୁରଜକୁ ବିଧାନସଭାକୁ ପାରିତ କରାଇଥିଲେ। ଭାଇ ବାଇ ଇଲେକ୍ସନ୍ ପରେ ଯଦି ଦେଖିବା, ମୋସା ବାଇ ଇଲେକ୍ସନ୍ ହେଇଥିଲା, ଉପନିର୍ବାଚନ ହେଇଥିଲା, ଉପନିର୍ବାଚନର ମାହୋଲ ଆଉ ନିର୍ବାଚନର ଏଇ ଯେଉଁ ସାଧାରଣ ନିର୍ବାଚନ ରହିଛି ୟା ଭିତରେ କିଛି ଫରକ ରହିଛି? ଏପଟକୁ ମୁଁ କରନ୍ତୁ, ୟା ଭିତରେ କିଛି ଫରକ ରହିଛି? କ'ଣ ଫରକ ଇଏ ଫରକ ଅଛି? ଫରକ ବହୁତ ଫରକ ଅଛି, ଯେ ଉପନିର୍ବାଚନରେ ଯାହା ହେଇଥିଲା, କିନ୍ତୁ ଏ ନିର୍ବାଚନ ବହୁତ ଫରକ ଅଛି। କ'ଣ ଫରକ ଦେଖୁଛନ୍ତି? ଫରକ ଏଠି ଜିତିବ ସେ ଯାହା 4-5 ହଜାର ଭୋଟ ଜିତିଲା, ବର୍ତ୍ତମାନ 20 ହଜାର ଭୋଟ ଜିତିବ, ଯେ କିଏ ଜିତିବ? ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀଙ୍କୁ ଏତେ ଭଲ ପାଇବା କାହିଁକି? ଭଲ ପିଲାଟା, ଭଲ ପିଲା ଆଉ କାମ କରୁଛି। ତାଙ୍କର କେଉଁ ଗୁଣ ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗେ? ଯେକୌଣସି ମୁହୂର୍ତ୍ତରେ ଆପଣ ଗୋଟେ ମେଳାଟେ ପୂଜାଟେ ଇତ୍ୟାଦି ଯାହା କିଛି ହେଲା ବେଳକୁ ତାକୁ ଡାକି ଫୋନ୍ କରିଦେଲା ବେଳକୁ ଚାଲି ଆସୁଛି, ଏକା ହିଁ ଚାଲି ଆସୁଛି। ସୂର୍ଯ୍ୟବଂଶୀ ଏଭଳି ଏକ ନେତା ଯିଏ ଛୋଟ କାମଠୁ ଆସିକି ବଡ଼ କାମ କରିଛନ୍ତି, ମାନେ ଛୁଆ ଜନ୍ମରୁ ଆରମ୍ଭ କରିକି ଏକା ମାନେ ଯଦି କହିବା ସୁଧକ୍ରିୟା ପର୍ଯ୍ୟନ୍ତ ଛିଡ଼ା। ଅଳ୍ପ ଦିନ ଭିତରେ ଯେ ଏଭଳି ନେତା ଆମେ ଦେଖିନୁ, ଖୁବ ଅଳ୍ପ ଦିନ ଭିତରେ, କେତେ ଦିନ ନେତା ହେଇଛି ନେତା, ଖୁବ ଅଳ୍ପ ଦିନ ଭିତରେ ନା। ଏଠି ଶାସକ ଦଳ ଯାହାକୁ ଦେଇଛନ୍ତି ଟିକେଟ ଦେଇଛନ୍ତି, ସେ ବହୁତ ଟଙ୍କା ଖର୍ଚ୍ଚ କରିବେ ବୋଲି କୁହାହଉଛି, ତ ଧାମନଗର ମାଟି ସ୍ୱାଭିମାନର ମାଟି? ନିଶ୍ଚିତ, ଧାମନଗର ମାଟି ସ୍ୱାଭିମାନର ମାଟି, ଧାମନଗର ମାଟି ଗୋଟେ ସ୍ୱତନ୍ତ୍ର ମାଟି, ଧାମନଗରରେ କେହି କ୍ରୀତଦାସ ହେବା ପାଇଁ ଚାହୁଁନାହାନ୍ତି, ଧାମନଗର ଏଠି ପଇସାର କିଛି ମୂଲ୍ୟ ବୁଝନ୍ତିନି, ମୂଲ୍ୟ ବୁଝନ୍ତି ଲୋକଙ୍କ ନା କ୍ୟାଣ୍ଡିଡେଟ୍ କେମିତି, ଆମର କ୍ୟାଣ୍ଡିଡେଟ୍ ହେଉଛି ସୂର୍ଯ୍ୟବଂଶୀ ସୁରଜ, ଆମେ ଆଉ କାହାର ଆଶା ରଖିନାହାନ୍ତୁ ଯେ ଆଉ କିଏ ଆସିବେ, ଡାକ୍ତରବାବୁ ବହୁତ ଭଲ ଲୋକ କିନ୍ତୁ କାହା ବିରୋଧରେ ତ ଆମେ କହିବା ଠିକ୍ ଜିନିଷ ନୁହଁ, କିନ୍ତୁ ସୂର୍ଯ୍ୟବଂଶୀ ଅଲଗା ସ୍ୱତନ୍ତ୍ର, ତାର ଅଧିକାର ମାନେ ଧାମନଗରବାସୀଙ୍କ ପାଇଁ ସେ ସ୍ୱର୍ଣ୍ଣ ସ୍ୱତନ୍ତ୍ର ପରିଚୟ, ଧାମନଗରବାସୀଙ୍କ ପାଇଁ ସୂର୍ଯ୍ୟବଂଶୀ ହେଉଛନ୍ତି ସ୍ୱତନ୍ତ୍ର। ଭାଇ ଗୋଟେ କଥା କହିଲେ, ଏ କଥାରେ ସତ୍ୟତା ଅଛି? ଏକଦମ ସତ୍ୟ, ଆଉ କିଛି ନାହିଁ, କେବଳ 25 ବର୍ଷ ଶାସନ ଭିତରେ ସବୁ କଳ ଗୁଡ଼ାକ ସବୁ ବନ୍ଦ, ପାଣି ମୁଣ୍ଡେ କେହି ପାଉନାହାନ୍ତି, କିଛି ନାହିଁ, ଇନ୍ଦିରା ଆବାସ ଅଧା ବାଟର ଶେଷ, ପାଇଖାନା ନାହିଁ, କିଛି ନାହିଁ, ଆଜି 50 ବର୍ଷ ଶାସନ ଭିତରେ କ'ଣ ସେମାନେ କରିଛନ୍ତି? ତେଣୁ କରିକି ସୂର୍ଯ୍ୟବଂଶୀ ଯାହା ହଉ ସେ ଯେତେବେଳେ ମେଳାଟେ ହଉ ଆସିକି ଘରେ ପହଞ୍ଚୁଛି, କାହାକୁ ଗୋଟେ ସାନ୍ତ୍ୱନା ଦେଉଛି, ଏମାନେ ଦେଖା ଦେଉନାହାନ୍ତି 25 ବର୍ଷ ଶାସନ ଭିତରେ, ତେଣୁକରି ସମସ୍ତେ ଭଲ ପାଇଛନ୍ତି, ଏକ ସୁରରେ 2 ପଦ୍ମ ଫୁଲକୁ ଭୋଟ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଧାମନଗରବାସୀ। ନିହାତି ଭାବରେ ଧାମନଗରବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ ମାତ୍ର ହାତ ଗଣତି ଦିନ ରହିଛି, ଆଉ ହାତ ଗଣତି ଦିନ ଭିତରେ ସେମାନେ ତାଙ୍କର ନେତା ଯିଏ ଅଛି ତାଙ୍କ ମୁହଁରୁ ଆପଣମାନେ ଶୁଣିଲେ, ଆଉ ବର୍ତ୍ତମାନ ସେମାନେ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ଭୋଟ ଦେବେ। ଧାମନଗରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହିତ ସତୃପା ସାମନ୍ତରାୟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।